ଆମର ରୋଗୀ ଶିକ୍ଷା ଶୃଙ୍ଖଳାକୁ ସ୍ୱାଗତ, ଯେଉଁଠାରେ ଆମେ ଆପଣଙ୍କ ପିତାମାତା ହେବା ସ୍ୱପ୍ନକୁ ପୂରଣ କରିବା ପାଇଁ ଆଶା ଏବଂ ବିଜ୍ଞାନର ଶକ୍ତି ଆଣିଛୁ। ଆଜି ଆମେ ପ୍ରଜନନ ପୁନଃସ୍ଥାପନ ଔଷଧ, ପୁରୁଷ ଏବଂ ମହିଳା ବନ୍ଧ୍ୟାତ୍ୱ ପାଇଁ ଷ୍ଟେମ୍ ସେଲ୍ ଥେରାପିର ଏକ ରୋମାଞ୍ଚକର ସଫଳତା ବିଷୟରେ ଆଲୋଚନା କରିବୁ। ବନ୍ଧ୍ୟାତ୍ୱ ବିଶ୍ୱର ଲକ୍ଷ ଲକ୍ଷ ଦମ୍ପତିଙ୍କୁ ପ୍ରଭାବିତ କରେ ଏବଂ ଭାରତ ମଧ୍ୟ ଏହାର ବ୍ୟତିକ୍ରମ ନୁହେଁ। ଏହା ଏକ ଗଭୀର, ଭାବପ୍ରବଣ ଏବଂ ଆହ୍ୱାନମୂଳକ ଯାତ୍ରା ହୋଇପାରେ। କିନ୍ତୁ ଡାକ୍ତରୀ ଅନୁସନ୍ଧାନରେ ଅଗ୍ରଗତି ସହିତ ଏହି କ୍ଷେତ୍ରରେ ନୂତନ ଆଶା ସୃଷ୍ଟି ହୋଇଛି। ଷ୍ଟେମ୍ ସେଲ୍ ଥେରାପି କ'ଣ, ପ୍ରଥମେ ଜାଣିବା। ଏହା ଏକ ଅତ୍ୟାଧୁନିକ ଉପାୟ, ଯାହା ବନ୍ଧ୍ୟାତ୍ୱ ଚିକିତ୍ସାରେ ବିପ୍ଳବ ଆଣିବାରେ ଅପାର ସମ୍ଭାବନା ସୃଷ୍ଟି କରେ। ଷ୍ଟେମ୍ ସେଲ୍ ଥେରାପି କିପରି ସାହାଯ୍ୟ କରିପାରିବ, ତାହା ବୁଝିବାକୁ ଆସନ୍ତୁ ପ୍ରଥମେ ବନ୍ଧ୍ୟାତ୍ୱର କିଛି ସାମ୍ପ୍ରତିକ ଆହ୍ୱାନକୁ ଅନୁସନ୍ଧାନ କରିବା। ଉଭୟ ପୁରୁଷ ଏବଂ ମହିଳାମାନଙ୍କ ମଧ୍ୟରେ ବନ୍ଧ୍ୟାକରଣ ବିଭିନ୍ନ କାରଣ, ଯେପରିକି ହର୍ମୋନ୍ ଅସନ୍ତୁଳନ, ଜେନେଟିକ୍ ବ୍ୟାଧି, ଗଠନମୂଳକ ଅସ୍ୱାଭାବିକତା ଏବଂ ପ୍ରଜନନ ଟିସୁର କ୍ଷତି କାରଣରୁ ହୋଇପାରେ। ଏହି ଆହ୍ୱାନଗୁଡ଼ିକ ସ୍ୱାଭାବିକ ଭାବରେ ଗର୍ଭଧାରଣ ସମ୍ଭାବନାକୁ ଏକ କଷ୍ଟସାଧ୍ୟ କିମ୍ବା ଅସମ୍ଭବ କାର୍ଯ୍ୟ କରିପାରେ। ଆଧୁନିକ ଏଆର୍ଟି ଟେକ୍ନୋଲୋଜି ଦମ୍ପତିମାନଙ୍କୁ ଏହି ସମସ୍ୟାଗୁଡ଼ିକ ଲାଗି ଅଧିକାଂଶକୁ ବାଇପାସ୍ କରିବାରେ ଏବଂ ଆଇଭିଏଫ୍ ମାଧ୍ୟମରେ ପିତାମାତା ହେବାରେ ସାହାଯ୍ୟ କରିପାରିବ। ତଥାପି ଗେମେଟ୍ ଅଭାବ ହେତୁ ଗର୍ଭଧାରଣ କରିବାରେ ବିଫଳତା ଦେଖାଦେଇପାରେ, ଯେପରିକି ଖରାପ ଓଭେରିଆନ୍ ରିଜର୍ଭ କିମ୍ବା ଅକାଳରେ ଓଭରିଆନ୍ ଅଭାବ, ଦୁର୍ବଳ ଶୁକ୍ରାଣୁ ଗଣନା କିମ୍ବା ଶୁକ୍ରାଣୁର ଅନୁପସ୍ଥିତି କିମ୍ବା ବନ୍ଧ୍ୟାତ୍ୱର ଜେନେଟିକ୍ କାରଣ, ଯାହା ସେମାନଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ତୃତୀୟ ପକ୍ଷ ପ୍ରଜନନ କିମ୍ବା ପୋଷ୍ୟ ସନ୍ତାନ ବାଛିବାରେ ଫଳାଫଳ ମିଳିପାରେ। ଏହି ଦମ୍ପତିମାନଙ୍କର ନିଜର ଜୈବିକ ସନ୍ତାନ ରହିପାରିବେ ନାହିଁ। ଏପରି ପରିସ୍ଥିତିରେ ଷ୍ଟେମ୍ ସେଲ୍ ଆଧାରିତ ଥେରାପି ଆକାରରେ ବନ୍ଧ୍ୟାତ୍ୱ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରିବାକୁ ଷ୍ଟେମ୍ କୋଷ ଆଧାରିତ ଚିକିତ୍ସା ନୂତନ ଆଶା ସୃଷ୍ଟି କରିଛି। ଶରୀର ମଧ୍ୟରେ ବିଭିନ୍ନ ପ୍ରକାରର କୋଷ ବିକଶିତ ହେବାର ଅନନ୍ୟ ଦକ୍ଷତା ହେତୁ ଷ୍ଟେମ୍ କୋଷଗୁଡ଼ିକ ଉଲ୍ଲେଖନୀୟ। ଏହା କ୍ଷତିଗ୍ରସ୍ତ ଟିସୁଗୁଡ଼ିକର ମରାମତି ଏବଂ ପୁନଃନିର୍ମାଣ କରିବାର ସାମର୍ଥ୍ୟ ରଖିଥାଏ, ଯାହା ସେମାନଙ୍କୁ ବନ୍ଧ୍ୟାତ୍ୱର ଚିକିତ୍ସା ପାଇଁ ଏକ ରୋମାଞ୍ଚକର ଉପାୟ ପ୍ରଦାନ କରିଥାଏ। ପ୍ରଜନନକ୍ଷମ ପୁନଃନିର୍ମାଣ ଔଷଧ ଦମ୍ପତିମାନଙ୍କ ମଧ୍ୟରେ ବନ୍ଧ୍ୟାତ୍ୱର ମୂଳ କାରଣକୁ ସମାଧାନ କରିବା ପାଇଁ ଷ୍ଟେମ୍ କୋଷଗୁଡ଼ିକର ପୁନଃନିର୍ମାଣ ଶକ୍ତି ବ୍ୟବହାର କରିବାକୁ ଲକ୍ଷ୍ୟ ରଖିଛି। ବର୍ତ୍ତମାନ ଆସନ୍ତୁ କିଛି ନିର୍ଦ୍ଦିଷ୍ଟ ବନ୍ଧ୍ୟାକରଣ ସମସ୍ୟାକୁ ଅନୁସନ୍ଧାନ କରିବା, ଯାହା ପାରମ୍ପରିକ ପଦ୍ଧତିଗୁଡ଼ିକ ସମାଧାନ କରିବାକୁ ସଂଘର୍ଷ କରେ, କିନ୍ତୁ ଏହା ଷ୍ଟେମ୍ କୋଷଗୁଡ଼ିକ ସହିତ ଚିକିତ୍ସା ପାଇଁ ସମ୍ଭାବନା ରଖେ। ପୁରୁଷ ବନ୍ଧ୍ୟାତ୍ୱ କ୍ଷେତ୍ରରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ହେଉଛି ଅଣ ଅବରୋଧକାରୀ ଆଜୋସ୍ପର୍ମିଆ। ଯେତେବେଳେ ପରୀକ୍ଷା ନଳୀରୁ ବହୁତ କମ୍ କିମ୍ବା କୌଣସି ଶୁକ୍ରାଣୁ କୋଷ ସୃଷ୍ଟି ହୋଇନଥାଏ, ସେତେବେଳେ ଏହି ଅବସ୍ଥା ଘଟିଥାଏ, ଯାହା ପ୍ରାକୃତିକ ଗର୍ଭଧାରଣକୁ ପ୍ରାୟ ଅସମ୍ଭବ କରିଥାଏ। ଶୁକ୍ରାଣୁର ସର୍ଜିକାଲ ନିଷ୍କାସନ କିମ୍ବା ଦାତା ଶୁକ୍ରାଣୁର ବ୍ୟବହାର ଭଳି ସାମ୍ପ୍ରତିକ ଚିକିତ୍ସା ବିକଳ୍ପ ପ୍ରଦାନ କରିପାରିବ, କିନ୍ତୁ ଏହା ସବୁ ଦମ୍ପତିଙ୍କ ପାଇଁ ଉପଯୁକ୍ତ ହୋଇନପାରେ। ମହିଳାଙ୍କ ବନ୍ଧ୍ୟାତ୍ୱ ପ୍ରତି ଆମର ଧ୍ୟାନ ପାଇଁ ଅକାଳରେ ଓଭରିଆନ୍ ବିଫଳତା ହେଉଛି ଏକ ଅବସ୍ଥା, ଯେଉଁଥିରେ 40 ବର୍ଷ ବୟସ ପୂର୍ବରୁ ସ୍ୱାଭାବିକ ଭାବେ ଡିମ୍ବାଣୁ ସାଧାରଣ କାର୍ଯ୍ୟଶକ୍ତି ହରାଇଥାଏ। ଭିଟ୍ରୋ ଫର୍ଟିଲାଇଜେସନ୍, ଆଇଭିଏଫ୍ କିମ୍ବା ଅଣ୍ଡା ଦାନ ପରି ସହାୟକ ପ୍ରଜନନ କୌଶଳ ଅନେକ ଦମ୍ପତିଙ୍କ ପାଇଁ ସଫଳ ହୋଇଥିବା ବେଳେ ସେମାନଙ୍କ ଅନ୍ତର୍ନିହିତ ସମସ୍ୟାକୁ ସମ୍ପୂର୍ଣ୍ଣ ରୂପେ ସମାଧାନ କରିହୁଏ ନାହିଁ କିମ୍ବା ସମସ୍ତ ଦମ୍ପତିଙ୍କ ପାଇଁ ଏହା ଏକ ପସନ୍ଦଯୋଗ୍ୟ ବିକଳ୍ପ ହୋଇପାରେ ନାହିଁ। ଗର୍ଭାଶୟ ଲାଇନ୍ କିମ୍ବା ଏଣ୍ଡୋମେଟ୍ରିୟମର କ୍ଷତି ହେଉଛି ଅନ୍ୟ ଏକ କାରଣ, ଯାହା ଭ୍ରୂଣ ପ୍ରତିରୋପଣ ଉପରେ ପ୍ରଭାବ ପକାଇଥାଏ। ସଂକ୍ରମଣ, ଆଡିନୋମାયોସିସ୍, ଫାଇବ୍ରଏଡ୍ସ, ଏଣ୍ଡୋମେଟ୍ରିଓସିସ୍, କ୍ୟାନ୍ସର, ଜେନେଟିକ୍ କାରଣ, ଅଟୋ ଇମ୍ୟୁନ ସମସ୍ୟା କାରଣରୁ ଏଣ୍ଡୋମେଟ୍ରିୟମ ନଷ୍ଟ ହୋଇପାରେ କିମ୍ବା ପୂର୍ବ ଅସ୍ତ୍ରୋପଚାର ହେତୁ ଏଥିରେ କ୍ଷତ ଚିହ୍ନ ହୋଇପାରେ। ଷ୍ଟେମ୍ ସେଲ୍ ଥେରାପିର ଉଲ୍ଲେଖନୀୟ ସମ୍ଭାବନା ଏହିଠାରେ ଦେଖିବାକୁ ମିଳେ। ଷ୍ଟେମ୍ କୋଷଗୁଡ଼ିକର ପୁନଃନିର୍ମାଣ କ୍ଷମତାକୁ ବ୍ୟବହାର କରି ଆମେ ଏହି ବନ୍ଧ୍ୟାତ୍ୱ ସମସ୍ୟାର ମୂଳ କାରଣଗୁଡ଼ିକୁ ଲକ୍ଷ୍ୟ କରିବା ଏବଂ ଅଧିକ ବ୍ୟକ୍ତିଗତ ଏବଂ ପ୍ରଭାବଶାଳୀ ଚିକିତ୍ସା ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛୁ। ପ୍ରଜନନ ଔଷଧରେ ଷ୍ଟେମ୍ ସେଲ୍ ଥେରାପି ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ପର୍ଯ୍ୟାୟରେ ଅଛି। ଏଥିପାଇଁ ଅବଶ୍ୟ ଅନେକ ଗୁଡ଼ିଏ ପ୍ରତିଶ୍ରୁତିମୂଳକ ବିକଳ୍ପ ଚିକିତ୍ସା ବ୍ୟବସ୍ଥା ରହିଛି। ଅକାଳରେ ଓଭରିଆନ୍ ବିଫଳତା କ୍ଷେତ୍ରରେ ଷ୍ଟେମ୍ ସେଲ୍ ଥେରାପି ଓଭରିଆନ୍ ଟିସୁକୁ ନବଜୀବନ ଏବଂ ପୂର୍ଣ୍ଣ କରିବାର କ୍ଷମତା ପ୍ରଦାନ କରେ। ସୁସ୍ଥ ଅଣ୍ଡାର ବିକାଶକୁ ପ୍ରୋତ୍ସାହିତ କରି ଷ୍ଟେମ୍ କୋଷଗୁଡ଼ିକ ମହିଳାଙ୍କ ନିଜସ୍ୱ ଅଣ୍ଡା ବ୍ୟବହାର କରି ସଫଳ ଗର୍ଭଧାରଣର ସମ୍ଭାବନା ବଢ଼ାଇଥାଏ, ଦାତା ଅଣ୍ଡାର ଆବଶ୍ୟକତା ହ୍ରାସ କରିପାରେ। ଷ୍ଟେମ୍ କୋଷଗୁଡ଼ିକ ମଧ୍ୟ ଗର୍ଭାଶୟ ଲାଇନ୍କୁ ସଜୀବ କରିପାରେ, ଯାହାଦ୍ୱାରା ଏଣ୍ଡୋମେଟ୍ରିଆଲ ରିସେପ୍ଟିଭିଟି ବୃଦ୍ଧି ହୋଇଥାଏ। ଏହି ଉଲ୍ଲେଖନୀୟ ପନ୍ଥା ଅକାଳରେ ଓଭରିଆନ୍ ବିଫଳତା କିମ୍ବା ପ୍ରାକ୍ ଋତୁସ୍ରାବର ସମ୍ମୁଖୀନ ହେଉଥିବା ମହିଳାମାନଙ୍କ ପାଇଁ ଉପଲବ୍ଧ ବିକଳ୍ପଗୁଡ଼ିକୁ ବୈପ୍ଳବିକ କରିବାର କ୍ଷମତା ରଖିଛି। ସେହିଭଳି ଟେଷ୍ଟିକ୍ୟୁଲର ଷ୍ଟେମ୍ ସେଲ୍ ପ୍ରତିରୋପଣ ପୁରୁଷଙ୍କ ବନ୍ଧ୍ୟାତ୍ୱ ପାଇଁ ଏକ ସମ୍ଭାବ୍ୟ ଥେରାପି ଭାବରେ ବିକଶିତ ହୋଇଛି। ପରୀକ୍ଷା ନଳୀରେ ଷ୍ଟେମ୍ କୋଷଗୁଡ଼ିକୁ ରଖି ବୈଜ୍ଞାନିକମାନେ ଶୁକ୍ରାଣୁ ଉତ୍ପାଦନକାରୀ କୋଷଗୁଡ଼ିକୁ ପୁନଃନିର୍ମାଣ ଏବଂ ଶୁକ୍ରାଣୁ ଗୁଣରେ ଉନ୍ନତି ଆଣିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି କୌଶଳ ପ୍ରାଣୀ ଅଧ୍ୟୟନରେ ପ୍ରତିଶ୍ରୁତିମୂଳକ ଫଳାଫଳ ପ୍ରଦର୍ଶନ କରିଛି ଏବଂ ଅନଅବଷ୍ଟ୍ରକ୍ଟିଭ୍ ଅଜୁସ୍ପର୍ମିଆ ଥିବା ଓ ବୀର୍ଯ୍ୟରେ ଶୁକ୍ରାଣୁର ଅନୁପସ୍ଥିତି ପୁରୁଷଙ୍କ ପାଇଁ ବହୁତ ସମ୍ଭାବନା ରଖିଛି। ପୁରୁଷ ବନ୍ଧ୍ୟାତ୍ୱ ସହିତ ସଂଘର୍ଷ କରୁଥିବା ଦମ୍ପତିମାନଙ୍କ ପାଇଁ ଏହା ଏକ ଖେଳ ପରିବର୍ତ୍ତନକାରୀ ହୋଇପାରେ, ଏକ ଅଧିକ ପ୍ରଭାବଶାଳୀ ଏବଂ ଲକ୍ଷ୍ୟଭେଦୀ ଚିକିତ୍ସା ବିକଳ୍ପ ପ୍ରଦାନ କରିଥାଏ। ପରିଶେଷରେ, ଷ୍ଟେମ୍ ସେଲ୍ ଥେରାପିରେ ପ୍ରଜନନ ଔଷଧ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବାର କ୍ଷମତା ଅଛି। ଯେଉଁମାନେ ବନ୍ଧ୍ୟାତ୍ୱ କିମ୍ବା ପ୍ରଜନନ ବ୍ୟାଧି ସହିତ ସଂଘର୍ଷ କରୁଛନ୍ତି, ସେମାନଙ୍କ ପାଇଁ ନୂତନ ଆଶା ଏବଂ ଅସୀମ ସମ୍ଭାବନା ପ୍ରଦାନ କରିଛି। ଓଭରିଆନ୍ ପୁନଃଗଠନଠାରୁ ଆରମ୍ଭ କରି ଟେଷ୍ଟିକ୍ୟୁଲର ଷ୍ଟେମ୍ ସେଲ୍ ପ୍ରତିରୋପଣ ପର୍ଯ୍ୟନ୍ତ ଉପଲବ୍ଧ ବିକଳ୍ପଗୁଡ଼ିକ ବିସ୍ତାର ହେଉଛି ଏବଂ ପ୍ରଜନନ ଔଷଧର ଭବିଷ୍ୟତ ଉପରେ ସମ୍ଭାବ୍ୟ ପ୍ରଭାବ ଅସ୍ୱୀକାରଯୋଗ୍ୟ। ଏହା ଧ୍ୟାନ ଦେବା ଜରୁରୀ ଯେ ବନ୍ଧ୍ୟାତ୍ୱ ପାଇଁ ଷ୍ଟେମ୍ ସେଲ୍ ଥେରାପି ଅନୁସନ୍ଧାନ ଏବଂ କ୍ଲିନିକାଲ ପରୀକ୍ଷଣର ଏବେ ସୁଦ୍ଧା ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। ତଥାପି ପ୍ରାଥମିକ ଫଳାଫଳଗୁଡ଼ିକ ଅବିଶ୍ୱସନୀୟ ଭାବରେ ପ୍ରତିଶ୍ରୁତିମୂଳକ। ଆମେ ଏହି ଅନୁସନ୍ଧାନ ଧାରା ଉପରେ ରହିବାକୁ ପ୍ରତିଶ୍ରୁତିବଦ୍ଧ ଅଟୁ ଏବଂ ଥରେ ପ୍ରଜନନ ଔଷଧଗୁଡ଼ିକ ଉପଲବ୍ଧ ହେବା ପରେ ଆପଣଙ୍କ ପାଇଁ ଏହାକୁ ଉପଲବ୍ଧ କରେଇବୁ। ପିତାମାତା ହେବାର ସ୍ୱପ୍ନକୁ ପୂରଣ କରିବା ପାଇଁ ପ୍ରଜନନ ଔଷଧ ପ୍ରଦାନ କରିବାକୁ ଥିବା ସମସ୍ତ ସର୍ବୋତ୍ତମ ଚିକିତ୍ସା ବିକଳ୍ପ ଉପରେ ଆମେ ଆପଣଙ୍କୁ ଆମର ମାର୍ଗଦର୍ଶନ ପ୍ରଦାନ କରିବାକୁ ଏଠାରେ ଅଛୁ। ଯଦି ଆପଣ ଷ୍ଟେମ୍ ସେଲ୍ ଥେରାପି ଏବଂ ପ୍ରଜନନ ପୁନଃନିର୍ମାଣ ଔଷଧ ଓ ଏହାର ପ୍ରୟୋଗ ବିଷୟରେ ଅଧିକ ଜାଣିବାକୁ ଆଗ୍ରହୀ, ତେବେ ଆମେ ନିମ୍ନ ବର୍ଣ୍ଣନାରେ ଉଲ୍ଲେଖ କରିଥିବା ବୈଜ୍ଞାନିକ ପ୍ରବନ୍ଧ ଏବଂ ପତ୍ରିକାଗୁଡ଼ିକୁ ଅନୁସନ୍ଧାନ କରିବାକୁ ଉତ୍ସାହିତ କରୁଛୁ। ଯଦି ଆପଣ ଏବଂ ଆପଣଙ୍କ ସାଥୀ ବନ୍ଧ୍ୟାତ୍ୱ ସହିତ ସଂଘର୍ଷ କରୁଛନ୍ତି, ତେବେ ଆଶା ହରାନ୍ତୁ ନାହିଁ। ଆମର ବିଶେଷଜ୍ଞ ଦଳ ସହିତ ଏକ ପରାମର୍ଶ ସ୍ଥିର କରନ୍ତୁ। ଏକତ୍ର ଆମେ ଆପଣଙ୍କର ଅନନ୍ୟ ଆବଶ୍ୟକତା ଅନୁଯାୟୀ ଉପଯୁକ୍ତ ଚିକିତ୍ସା ବିକଳ୍ପଗୁଡ଼ିକ ଅନୁସନ୍ଧାନ କରିବୁ। ସୂଚନାଯୋଗ୍ୟ ମାର୍ଗଦର୍ଶନ ସହିତ ବନ୍ଧ୍ୟାତ୍ୱକୁ ନେଭିଗେଟ୍ କରନ୍ତୁ।